ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବଡ଼ ଓଷା ହେଇଥିବାରୁ ମୁଁ ଭୋର ଭୋର ଶୀତରେ ଥରି ଥରି ଆସି ଘରେ ହାଜର। ଘରେ ପହଞ୍ଚୁ ପହଞ୍ଚୁ ବାପା ବୋଉଙ୍କୁ ଧରି ନେମାଳ ପଳେଇଲି। ନେମାଳ ଦର୍ଶନ ସାରି ତାପରେ ପଳେଇଲି କେଉଁଠିକି ନା ହରିପୁଲାକୁ। ଯାଉ ସେଠି ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ଅନ୍ନପ୍ରସାଦ ଥାଏ। ମୋର ତ ଭୋକ ଜୋର ଆଉ ଅନ୍ନପ୍ରସାଦ ପେଟେ ବାଡ଼େଇଦେଲି। ମୋବାଇଲ ବାହାର କରି ଭିଡ଼ିଓ କରି ଷ୍ଟାର୍ଟ କଲି। ଆଉ ବାପା ବୋଉ ଖାଇସାରିଲା ପରେ ତାପରେ ପଳାଇ ଆସିଲୁ କେଉଁଠିକି ନା ସୁନାଥ କତିକି। ଯାଉ ସେଠି ମହାଦେବଙ୍କ ଦର୍ଶନ ହୋଇଗଲା। ସେଠୁ ସରିଲା ପରେ ଆମେ ପଳେଇଲୁ କେଉଁଠିକି ନା ଗୋପୀନାଥ ମଠ, ପଶ୍ଚିମେଶ୍ୱର ଗୋପୀନାଥ ମଠ। ସେଠି ଦେଖିଲା ବେଳକୁ ଲୋକ ବି ଜୋର ହେଲେଣି। ଯାଉ ଦୀପ ଫିପ ଜାଳି ଠାକୁରଙ୍କ ଦର୍ଶନ କରି ଯାଉ ସୀତା ଘରେ ହାଜର। ଘରେ ପହଞ୍ଚୁ ଦେଖିଲା ନନା ହାଜର ହୋଇଗଲେ କାର୍ତ୍ତିକେଶ୍ୱର କତିରେ। ମୁଁ ସେଠୁ ପହଞ୍ଚିଗଲି, ଭିଡ଼ିଓ ଷ୍ଟାର୍ଟ କଲି। ତାପରେ ମୁଁ କହିଲି ନା ଘଣ୍ଟ ବାଡ଼େଇବୁ କିଏ? ମୁଁ ଘଣ୍ଟ ବାଡ଼େଇବି। ମୁଁ ସେଠୁ ଘଣ୍ଟ ବାଡ଼େଇଲି, ମୋବାଇଲ ଆଉ ଜଣେ ଦେଇଦେଲି। ଘଣ୍ଟ ବାଡ଼େଇଲି, ନନା ଯୋଗାଡ଼ କଲା ଭିତରେ ପୁଷ୍ପାଞ୍ଜଳି ଦିଆହେଲା। ପୁଷ୍ପାଞ୍ଜଳି ଦିଆ ସାରିଲା ପରେ ସମସ୍ତେ ସବୁ ପିଲା ଆସିଥିଲେ ପୁଷ୍ପାଞ୍ଜଳି ଦେବାକୁ। ପୁଷ୍ପାଞ୍ଜଳି ଦେଇସାରିଲୁ। ତାକୁ ମୁଁ ମୋର ଭିଡ଼ିଓ କରିବା ଷ୍ଟାର୍ଟ କଲି। ମୁଁ ଭିଡ଼ିଓ ସବୁଆଡ଼େ ଦେଖାଇଦେଲି। ଦେଖନ୍ତୁ ସବୁ ପିଲା ଆସିଛନ୍ତି, ସବୁ ପିଲା ଆସିଛନ୍ତି। ମୁଁ ମୋର ଭିଡ଼ିଓ କରିଛି। ଦେଖନ୍ତୁ ଏଇ ସବୁ ପିଲା ଏଇଠି ନା ପୁଷ୍ପାଞ୍ଜଳି ଦେଇସାରିଲା ପରେ ସବୁ ପିଲା ଏଇଠି ନା ଉଠି ଯାଇଛନ୍ତି, ବାହାରେ ଠିଆ ହେଇଛନ୍ତି। କେମିତି ଲାଗିଲା ଆମ ଭିଡ଼ିଓ?